କେବେ ମିଳିବ ବସୁଧା ଯୋଜନାରେ ପାଣି? ଗାଁରେ ପାନୀୟ ଜଳର ଘୋର ସଙ୍କଟ। ଏହୁଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ବେତରଟି ଅଧୀନରେ ଥିବା ବୈଶିଙ୍ଗା ପଞ୍ଚାୟତ ପାଇକ ଯୁଗପୁରା ଗାଁର। ତେବେ ରାଜ୍ୟ ସରକାର ଗାଁଠୁ ସହର ଉପାନ୍ତଠୁ ଦୁର୍ଗମ ସବୁଠି ପାନୀୟ ଜଳର ସୁବିଧା ପାଇଁ ବସୁଧା ଯୋଜନାରେ ଘରକୁ ଘର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ବାସ୍ତବ ଚିତ୍ର ଅଲଗା। ନଜର ପକାନ୍ତୁ ଏହି ନିର୍ମାଣ ହୋଇଥିବା ବସୁଧା ପାଣି ଟାଙ୍କି ଉପରେ, ଆଉ ପାଣି ଟାଙ୍କିରୁ ଘରକୁ ଘର ପାଣି ଯିବା ପାଇଁ ହୋଇଥିବା ଚେକ୍ ଭାଲ୍ଭର ଚାବି ଉପରେ। ଚାରିଆଡ଼େ ଏହିଭଳି ଖୋଲା ଏବଂ ଅସନା ପାଣି ଭର୍ତ୍ତି ହୋଇ ପଡ଼ି ରହିଛି। ହେଲେ ଏହାର ନିର୍ମାଣ କାର୍ଯ୍ୟ ଆଜିକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସରିଯାଇଥିଲେ ମଧ୍ୟ ଲୋକଙ୍କ ଘରକୁ ପାଣି ଟୋପେ ପହଞ୍ଚି ନାହିଁ। କିଛି ଉପକୃତ ହେଉନାହାନ୍ତି। ଏ ତ ବସୁଧା ଯୋଜନାରେ କାମ ଚାଲିଲା, 2 ବର୍ଷ ଧରି କାମ ଚାଲିଲା। କାମ ଚାଲିଲା ପରେ ଯେଉଁ ଟାଙ୍କିଟା ତିଆରି ହେଲା, ଆପଣ ଦେଖୁଥିବେ ସେ ଟାଙ୍କି ତଳେ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ ବର୍ତ୍ତମାନ ପାଣି ଲିକେଜ୍ ହେଉଛି। ଯେଉଁ ପାଇପ୍ ଲାଇନ୍ ବି ଗାଁରେ ବିଛାଗଲା, ସେ ପାଇପ୍ ଲାଇନ୍ ଯେଉଁ ଭାଲ୍ଭ ଚେମ୍ବର ଲାଗିଛି, ସେ ଭାଲ୍ଭ ଚେମ୍ବରରେ ପାଣି ଚାଲିଲା ବେଳେ ପାଣି ଉଛୁଳିକି ବାହାରି ଯାଉଛି। ବାହାର ପାଣି ବି ବର୍ଷା ହେଲେ ପଶି ସମ୍ପୂର୍ଣ୍ଣ ଫାଙ୍କା ରହିଛି। ଟାଙ୍କିରୁ ପାଣି ବାହାରୁନି, ପାଣି ଖାଲି କାଦ ପାଣି ଗୁଡ଼ା ବାହାରୁଛୁ। ସେଗୁଡ଼ା ଖାଇଲାକୁ ଦିଅ ଝାଡ଼ା କାହାକୁ ହେଉଛୁ, କାହାକୁ ବାନ୍ତି ହେଉଛୁ, ଆଉ ଖାଲି ଗୁଳିଆ ପାଣି ଗୁଡ଼ା ବାହାରୁଛୁ। ତେବେ ଏହି ପାନୀୟ ଜଳର ସଙ୍କଟ ଖାଲି ବୈଶିଙ୍ଗା ପଞ୍ଚାୟତରେ ନୁହେଁ। ଏହିଭଳି ବଡ଼ସାହି ବ୍ଲକ ଅଧୀନରେ ଥିବା ଯଦୁନାଥପୁର, ବୀରେଶ୍ୱରପୁର, ଛେଳିଆକ ପଞ୍ଚାୟତରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। କେଉଁଠି ଭଙ୍ଗା ପରିତ୍ୟକ୍ତ ନନ୍ଦକୂଅରୁ ପାଣି ନେଉଛନ୍ତି, ତ ଆଉ କେଉଁଠି ନଦୀ ବାଲିରେ ଚୁଆ ଖୋଳି ପାଣି ନେଇ ବ୍ୟବହାର କରୁଥିବା ଦୃଶ୍ୟ ନଜରକୁ ଆସିଛି। କିନ୍ତୁ ଏହିସବୁ ସମସ୍ୟା ପରେ ମଧ୍ୟ ରାଜ୍ୟ ସରକାର ଏକ ନିରୀହ ଗରିବ ଲୋକମାନଙ୍କୁ ମୁହଁ ବୁଲେଇ ଏବଂ ଚାରିଆଡ଼େ ବସୁଧା ଯୋଜନାରେ ପାଣି ପହଞ୍ଚୁଛି ବୋଲି କହି କେବଳ ପ୍ରଚାର ପ୍ରସାର ଚଳାଇଛନ୍ତି। ଦେଖନ୍ତୁ, ବସୁଧା ଯୋଜନାରେ ରଙ୍ଗ ମାରିକି କୋଟି କୋଟି ଟଙ୍କା ଲୁଟ୍ କରି ନେଉଛନ୍ତି, ଆମେ ଦେଖିଲା ବେଳକୁ ଏଠି ପାଣି ଟିକେ ପାଇପାରୁନେ। ଏଇଭଳିଆ ପରିସ୍ଥିତିରେ ରବୀନ୍ଦ୍ର ସରକାର ସବୁ ଠକେଇ ଚାଲିଛନ୍ତି। ଦେଖନ୍ତୁ, ଗାଁରେ ଟ୍ୟୁବୱେଲ୍ ଅଛି ଯେ 4ଟା ସାର ଆମର ଖରାପ ହେଇଯାଇଛି। ଏ ବାବଦରେ କହିଥିଲେ କହିଥିଲେ ଆଉ ଆମର ସରପଞ୍ଚକୁ କହିଥିଲେ, ୱାର୍ଡ ମେମ୍ବରକୁ କହିଥିଲେ, ଆଉ ସେମାନେ କହିଲେ ହଉ ସଜାଇବା କାଲିକି ପରଦିନକୁ, ଏମିତି ହେଇ ହେଇ ଦିନ ଗଲା। ଏଇଠି ପାଣି ନେଇକି ପିଉଛେ, ଆମେ ଗୋରୁ ଗାଈ ବି ପିଉଛନ୍ତି ଆଉ ଆମେ ବି ପିଉଛେ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।